ସେମାନେ ସକ୍ଷମ, ସେମାନେ ସଫଳ। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସରେ ଦେଶ ତଥା ରାଜ୍ୟର ହଜାର ହଜାର ଭିନ୍ନକ୍ଷମଙ୍କ ପାଇଁ ଉଦାହରଣ ସାଜିଛନ୍ତି ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଏହି ଦୁଇ ଭିନ୍ନକ୍ଷମ ଯୁବକ। ଗ୍ରାମାଞ୍ଚଳରୁ ଆସିଥିବା ଏହି ଦୁଇ ଯୁବକ ନା ଶୁଣିପାରନ୍ତି ନା କହିପାରନ୍ତି, ହେଲେ କେଶ କାଟିବାରେ ସିଧହସ୍ତ। ସେଥିପାଇଁ ସକାଳୁ ସନ୍ଧ୍ୟା ଯାଏ ସେଲୁନେ ଲାଗିଥାଏ ଲମ୍ବା ଲାଇନ। କାହା ଉପରେ ବୋଝ ନୁହନ୍ତି, ନିଜେ ସକ୍ଷମ ହେବା ସହିତ ପରିବାର ପ୍ରତିପୋଷଣ କରୁଛନ୍ତି ଏହି ଦୁଇଜଣ। ଅନ୍ୟ ଏକ ଦୃଶ୍ୟ ହେଉଛି କୁଚିଣ୍ଡା ରାମଜୀପଡ଼ାର। ପୁରୁଷୋତ୍ତମ ସା ଜନ୍ମରୁ ଠିକ୍ ଥିଲେ, କିନ୍ତୁ ପରେ ପାରାଲିସିସ୍ର ଶିକାର ହେବା ପରେ ଛିଡ଼ା ହେବା ତାଙ୍କ ପକ୍ଷେ ଆଉ ସମ୍ଭବ ହେଲା ନାହିଁ। ଶୋଇ ରହି ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସେ ଏବେ ଦୋକାନଟେ ଛୋଟ ଦୋକାନଟେ କରିକିରି ତାର ସାଙ୍ଗ ଗୋଟେ ସାଙ୍ଗେ ଦୁଇଟା ସିଟ୍ କରିକିରି ସେମାନେ ଚଲୁଛନ୍। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆମକୁ କିଛି ଟିକେ ସାହାଯ୍ୟ ମିଳିତା ବା ଏନ୍ ଏସ୍ ସି ତରଫରୁ ଆମକୁ ଗୋଟେ କମରା ମିଳିତା ତାହେଲେ ପିଲାମାନେ ଆଉ ଟିକେ ଉନ୍ନତି କରତେ। କହିନି ପାରବାର୍ କି ଶୁଣିନି ପାରବାର୍, କିନ୍ତୁ ଇମାନେ ଏତେ ବଢ଼ିଆ ଦୋକାନଟେ ଦେଇଛନ୍ ଭେଣ୍ଡିଜୁରେ, ଛୋଟ ଦୋକାନଟେ ଦୁଇଜଣ ହେଇକିରି ତାଙ୍କର ବିଜନେସ୍ ବଢ଼େଇଛନ୍। ଆଉ ଏତେ ସୁନ୍ଦର ବାଲ୍ କାଟୁଛନ୍, ସେଭିଂ କରୁଛନ୍, ଲୋକମାନେ ବହୁତ ଖୁସିରେ ତାଙ୍କର ଦୋକାନରେ ସବୁ ମାନେ ଲୋକ ଭରିକିରି ଅଛନ୍। ସରକାରଙ୍କୁ କିଛି ଗୋଟେ ହେଇଯିତା ସୁବିଧା ବୋଲେ ଆଉ ଟିକେ ଆଗକେ ବଢ଼ିପାରତେ। 19-20 ବର୍ଷ ତ ଭଲ ଥିଲି, କାମ ବତା ସବୁ କରିଥିଲି, ଏଣୁ ପଡ଼ି ରହିଗଲି, ହାଟୁ ଗୋଡ଼ ହାତ ସବୁ ଫୁଲିଗଲା, ନସ ମାନେ ସବୁ ଘିଚିଦେଲା, ଆଉ ବଥା ଦୁଖା ସବୁ ହେଉଛେ, ସହି ହେବାନି। ତଥାପି ଦେଖି ଦେଖି ଆଉ କାଁ କରିବି, କେନ୍ତା ଚଲିବି, କାଁ କରିବି, ଦୋକାନଟେ କରିଲି। ସରକାର ତ ମୁଁ ଯଦି କିଛି ସାହାଯ୍ୟ କରତ ବୋଲେ ମୁଇଁ କରିପାରିବି। ଜଣଙ୍କର ଶାରୀରିକ ଭିନ୍ନକ୍ଷମ ଥାଇ ମଧ୍ୟ ଯଦି ନିଜର ଆତ୍ମଚେଷ୍ଟା ଆତ୍ମବଳ ଯଦି ଦୃଢ଼ ରହେ ସେ ଯେକୌଣସି କାମ ମଧ୍ୟ କରିପାରିବ। ସେମିତି ଆଉ ଜଣେ ହେଲେ ରାଉରକେଲାର ଅନିତା ପଟ୍ଟନାୟକ। ପରିବାର କହିଲେ ପାଞ୍ଚଟି ଭାଇ ଭଉଣୀ, ବାପା ମା। ଜନ୍ମରୁ ଭିନ୍ନକ୍ଷମ ଅନିତା ଏବେ ସମସ୍ତଙ୍କ ପ୍ରିୟ ଶିକ୍ଷୟିତ୍ରୀ। ସ୍ୱାମୀଙ୍କର ଇଚ୍ଛା ଥିଲା ସେ ଚାକିରି ଛାଡ଼ି ଘରେ ରୁହନ୍ତୁ, ସ୍ୱାମୀ ତାଙ୍କର ଯତ୍ନ ନେବେ ବୋଲି କହିଥିଲେ, କିନ୍ତୁ ଅନିତା ଚାକିରି ଛାଡ଼ିବେନି ବୋଲି ମନା କରିଦେଇଥିଲେ। 2015 ମସିହାରେ ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ପୁଅକୁ ଭଲ ମଣିଷ କରିବାକୁ ଦିନରାତି ଏକ କରିଦେଇଛନ୍ତି ଅନିତା। ଭଗବାନଙ୍କ ସୃଷ୍ଟିରେ ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ସ୍ପେଶାଲ କ୍ୱାଲିଟି ରହିଛି, ସେଇଟା ମୁଁ କହିବି ଯେ ପ୍ରଥମେ ନିଜ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣଟାକୁ ଚିହ୍ନିବା ଦରକାର, ଯେ ନାଇଁ ମୁଁ କିଛି ତ ମୋ ପାଖରେ ସ୍ପେଶାଲ ଅଛି, ସେଥିପାଇଁ ଭଗବାନ ମୋତେ ସୃଷ୍ଟିକୁ ପଠାଇଛନ୍ତି। ସେଇ ଗୁଣଟାକୁ ମୁଁ ବାହାର କରିବି ଆଉ ସେଇଟାକୁ ମୁଁ ପଜିଟିଭ୍ ୱେରେ ନେଇକି ମୋ ପାଇଁ ଯଦି ସମାଜର କିଛି ମଙ୍ଗଳ ହୋଇପାରୁଛି ମୁଁ ସେଇଟାକୁ ସମାଜ ମଙ୍ଗଳ କାମରେ ଲଗେଇବି। ମୋତେ ବହୁତ ଖୁସି ଲାଗେ ଆଉ ତାଙ୍କୁ ଦେଖିକି ମୁଁ ଭାବେ ସେଇ ଭଳିଆ ସମସ୍ତେ ହେବା ପାଇଁ ଚେଷ୍ଟା କରିବା ଉଚିତ। ଏତେ ସୁନ୍ଦର ସେ ସବୁ ଜିନିଷକୁ ମ୍ୟାନେଜ୍ କରନ୍ତି, ଘରରୁ ନେଇକିରି ସ୍କୁଲରେ ବି ପିଲାଙ୍କୁ ବି ବହୁତ ବଢ଼ିଆ ପାଠ ପଢ଼ାନ୍ତି, ଏତେ ସୁନ୍ଦର ବୁଝାନ୍ତି, ପିଲା ତାଙ୍କରି ପଛରେ ସବୁବେଳେ ଲାଗିଥାନ୍ତି, ଅନ୍ତା ଆଣ୍ଟି ଆମକୁ ଏଇଟା ପଢ଼ାନ୍ତୁ, ଆମକୁ ସେଇଟା ବୁଝେଇ ଦିଅନ୍ତୁ। ଅକ୍ଷମ ହେଲେ ବି ସକ୍ଷମ ଏବଂ ସମାଜକୁ ଦେଇଛନ୍ତି ଉଦାହରଣ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ସହ ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।